ମିଛ ନୁହେଁ ଆଜ୍ଞା, ଲେମ୍ବୁ କାଟିଲେ ରକ୍ତ ବାହାରୁଛି। ଦେଖନ୍ତୁ ସତ, ଲେମ୍ବୁ ଭିତରୁ ରକ୍ତ ବାହାରୁଛି। ଦେଖନ୍ତୁ ଏଇଟା ଲାଲ ହେଇଯାଇଛି। ମୁଁ ବଙ୍କିମ ଚନ୍ଦ୍ର ମଣ୍ଡଳ ଆପଣଙ୍କ ସମ୍ମୁଖରେ ଏକ ପ୍ରମାଣ ଭିତ୍ତିକ ଏକ କଥା କହିବି। ଥରେ ମୋ ଜଣେ ପରିଚିତ ବନ୍ଧୁ ଜଣେ ଗୁଣିଆ ପାଖକୁ ଯାଇଥିଲେ। ଏବେ ଗୁଣିଆ ପାଖରେ ଗଲେ ତାର ବିଭିନ୍ନ ରୋଗ ବ୍ୟାଧି କ'ଣ କ'ଣ ରହିଛି, ସେ ଗୁଣିଆ ତାକୁ ଦେଖି କହିଲେ, କ'ଣ ମନ୍ତ୍ରଫନ୍ତ୍ର କଲେ। ତାପରେ ଏମିତି ଲେମ୍ବୁ ଗୋଟେ କାଟିଲେ, ଆଉ ଲେମ୍ବୁ ଭିତରୁ ରକ୍ତ ବାହାରିଲା। ଏବଂ ସେ ଆସି ମୋତେ କହିଲା, ଦେଖ ଗୁଣିଆକୁ ତୁ ବିଶ୍ୱାସ କରୁନୁ, ଦେଖ ଲେମ୍ବୁ ମାନେ ମୋ ରୋଗ ଛାଡ଼ିଲା। ମୁଁ କେମିତି ଜାଣିଲି ନା, ଲେମ୍ବୁ ଯେତେବେଳେ କାଟିଲା, ସେଇ ଲେମ୍ବୁ ମୁଁ କିଣି ନେଇଯାଇଥିଲି। ଆଉ ସେ ଯେତେବେଳେ କାଟିଲା ମନ୍ତ୍ର କରିକି ଆଉ ପୂଜା କରି, ସେ ଭିତରୁ ରକ୍ତ ବାହାରିଲା। ହେଲେ ମୁଁ ଶୁଣିଲି ଘଟଣାଟା, ଆଉ ସେ ପ୍ରକୃତ ସେ ଗୁଣିଆ ଉପରେ ଭାରି ବିଶ୍ୱାସ। ହେଲେ ମୁଁ ତାକୁ ଟିକେ କହିଲି, ଦେଖ ପ୍ରକୃତରେ ଲେମ୍ବୁ ତ ତୁ କିଣି ନେଇଯାଇଛୁ, ମନ୍ତ୍ର ତ କିଛି ନାହିଁ। ହେଲେ ଏ ଭିତରେ ଚାଲାକି କ'ଣ ଅଛି? ହେଲେ ଚାଲାକିଟା କ'ଣ ଅଛି, ମୁଁ ଆପଣଙ୍କୁ ସେ କଥା କହୁଛି। ଏହା ହେଉଛି ଅରଖ ପତ୍ର, ଏହାର କ୍ଷୀର ଏଇ ଛୁରୀ ଉପରେ ମୁଁ ଲଗାଉଛି। ଅରଖ ପତ୍ର ଏଇଟା ଭାଙ୍ଗି ଏଇ ଛୁରୀ ଉପରେ ଏମିତି ଘଷିଲେ, ଏଠି ଘଷି ୟାର ଯେଉଁ କ୍ଷୀର ଦୁଧ ପରି ଆସେ, ଏଇଟା ଶୁଖିଗଲା ପରେ ରଖିଦେଲେ, କିଛି ସମୟ ପରେ ଲେମ୍ବୁଟା ଆଣି ଲେମ୍ବୁ ଏବଂ ଏହାକୁ ମଧ୍ୟଭାଗରେ ଧୀରେ ଧୀରେ କାଟନ୍ତି। ଏଇ ଯେଉଁ ଅରଖ ପତ୍ର ରସ ବା ଯେ କ୍ଷୀର, ଅରଖ କ୍ଷୀର ଆଉ ଲେମ୍ବୁ ରସ, ଏ ଯେଉଁ ତା ଗୋଟେ ସାଇଟ୍ରିକ୍ ଏସିଡ୍, ୟା ସହିତ ଯେତେବେଳେ ସଂସ୍ପର୍ଶରେ ଆସିଛି, ସେ ଲାଲ ହେଇଯାଉଛି। କେମିତି ହେଇଯାଉଛି ଦେଖନ୍ତୁ, ମୁଁ ଏଇଟା ଲଗେଇଛି, ଭିଡ଼ିଓଟା ଦେଖୁଛନ୍ତି, ଏଠି ଦେଖନ୍ତୁ। ଦେଖନ୍ତୁ ଏଇଟା ଲାଲ ହେଇଯାଇଛି। ଆଉ ଏଥରେ ଏ ଯେଉଁ ଲାଲ ଦେଖେଇ ସେ ମୋର ଅତି ପ୍ରିୟଜନ, ମୋର ପରିଚିତ ବନ୍ଧୁଙ୍କୁ ସେ ଗୁଣିଆ ବିଶ୍ୱାସକୁ ନେଇଥିଲେ। ଏବଂ ଯାହାଫଳରେ ଏ ସମାଜକୁ ଏମିତି ଦୁର୍ବଳ ଓ ସାଧାରଣମାନଙ୍କୁ ଠକି ନେଉଛନ୍ତି।